ଗାଈ କୋଉଠି ରଖିଛ ଫେରାଇ ଦିଅ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଗୁହାରୀ କରିଛନ୍ତି ଭିକ୍ଷାବୃତ୍ତି କରି ଚାରୋଟି ଗାଈକୁ ଖାଇବାକୁ ଦେଉଥିବା ଜଣେ ବୃଦ୍ଧା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାତୀୟ ସଙ୍ଗୀତକୁ ଅପମାନିତ କରିଥିବା ଅଭିଯୋଗରେ ଫସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୁମ୍ବାଇର ମାଜଗାଓଁ ମାଜିଷ୍ଟ୍ରେଟ୍ କୋର୍ଟ ନୋଟିସ୍ କରିଛନ୍ତି। ମାର୍ଚ୍ଚ 2 ତାରିଖରେ ମମତା କୋର୍ଟରେ ଉପସ୍ଥିତ ରହିବା ପରେ ମାମଲାର ଶୁଣାଣି ହେବ ବୋଲି ନୋଟିସ୍ରେ କୁହାଯାଇଛି। 2021 ଡିସେମ୍ବର 1ରେ ମମତା ମୁମ୍ବାଇ ଆସିଥିବା ବେଳେ ଜାତୀୟ ସଙ୍ଗୀତକୁ ଅପମାନିତ କରିଥିବା ଅଭିଯୋଗ ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଜା ତଥା ମୋହନାର ପୂର୍ବତନ ବିଧାୟକ ଡକ୍ଟର ଉଦୟନାରାୟଣ ଦେବଙ୍କର ପରଲୋକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ ବେଳକୁ ତାଙ୍କର 88 ବର୍ଷ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ସାନଖେମୁଣ୍ଡି ରାଜା ୱାସ୍ରେ କରାଯିବାର ସୂଚନା ମିଳିଛି। ତାଙ୍କର ଏକମାତ୍ର ପୁଅ ବୀରକିଶୋର ଦେବ ଜୀବିତ ଅଛନ୍ତି। ସେ ଏଥର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଡକ୍ଟର ଉଦୟନାରାୟଣ ଦେବଙ୍କର ପତ୍ନୀଙ୍କର ବହୁ ପୂର୍ବରୁ ପରଲୋକ ହୋଇଛି। ଡ୍ରଗ୍ସ ମାମଲାକୁ ନେଇ ଚର୍ଚ୍ଚାରେ ଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇର ପୂର୍ବତନ ଅଧିକାରୀ ସମୀର ୱାଙ୍କଡେଙ୍କ ସମସ୍ୟା ହ୍ରାସ ପାଉନାହିଁ। ଗତ ବୁଧବାର ଦିନ ମହାରାଷ୍ଟ୍ରସ୍ଥିତ ସମୀର ୱାଙ୍କଡେଙ୍କ ଏକ ହୋଟେଲ ସଦ୍ଗୁରର ଲାଇସେନ୍ସ ବାତିଲ କରାଯାଇଛି। ଏହି ହୋଟେଲରେ ଏକ ବାର୍ ମଧ୍ୟ ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟାନୁଷ୍ଠାନ ଥାନେର ଜିଲ୍ଲାପାଳ ନେଇଛନ୍ତି। ଏହାକୁ ନେଇ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନବାବ ମଲ୍ଲିକ ଗତବର୍ଷ ଏକ ଅଭିଯୋଗରେ କହିଥିଲେ ଯେ ୱାଙ୍କଡେଙ୍କ ପାଖରେ ଏକ ପରମିଟ୍ ରୁମ୍ ଓ ରେସ୍ତୋରାଁ ଅଛି, ଯେଉଁଥିପାଇଁ ସମୀର 1997ର ଲାଇସେନ୍ସ ପ୍ରାପ୍ତ କରିଥିଲେ। ସେତେବେଳେ ସେ ନାବାଳକ ଥିଲେ, ଅର୍ଥାତ୍ ତାଙ୍କର ବୟସ 21ରୁ କମ୍ ରହିଥିଲା। ନନ୍ଦନକାନନରେ 10 ମାସର ବାଘ ଛୁଆ ବଂଶୀର ମୃତ। ବଂଶୀର ମୃତ ପରେ ନନ୍ଦନକାନନରେ ବାଘ ସଂଖ୍ୟା ଏବେ 26କୁ ହ୍ରାସ ପାଇଛି। ବାଘ ଛୁଆଟିର ଅନ୍ତନଳୀ ଓ ପାକସ୍ଥଳୀରେ ସଂକ୍ରମିତ ହୋଇ ନଷ୍ଟ ହୋଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବିଶେଷଜ୍ଞ ଦଳ ନନ୍ଦନକାନନରେ ପହଞ୍ଚି ତେବେ ହଠାତ୍ କାହିଁକି ବାଘର ମୃତ ହେଲା ସେ ନେଇ ତାର ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷାଗାରକୁ ପଠାଯାଇଛି। ମା ବିଜୟ ଓ ଛୁଆଗୁଡ଼ିକ ସହ ଅନ୍ୟ ବାଘମାନଙ୍କୁ ନିରୀକ୍ଷଣ କରାଯାଇଛି। ତେବେ ମା ବିଜୟ ସହ 2 ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାର ଗୁମ୍ମା ବ୍ଲକର ସଦର ମହକୁମା ଗୁମ୍ମାଠାରେ ବ୍ଲକର କାର୍ଯ୍ୟରତ ଆଶାକର୍ମୀଙ୍କୁ ନେଇ ଭାରତୀୟ ମଜଦୁର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ କର୍ମରତ ଆଶାକର୍ମୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ନିଜର ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ଉଚିତ ପ୍ରାପ୍ୟ ନ ପାଇ ହତାଶ ନିରାଶ ହେବାକୁ ପଡ଼ିଥାଏ। ତେବେ ଆଶାକର୍ମୀମାନଙ୍କୁ ନ୍ୟାୟିକ ସହଯୋଗ କରିବା ପାଇଁ ଏହି ସଂଘ ସବୁ ସମୟରେ ରହିଆସିଛି। ଆଜି ଭାରତୀୟ ମଜଦୁର ସଂଘର ଜିଲ୍ଲା ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକର ଗୁମ୍ମା ସେରଙ୍ଗ ଗାଇବା ପ୍ରଭୃତି ସେକ୍ଟରର ଶତାଧିକ ଆଶାକର୍ମୀ ଯୋଗଦେଇ ବିଭିନ୍ନ ସମସ୍ୟାର ଆଲୋଚନା କରିଥିବା ବେଳେ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ନିର୍ଦ୍ଧାରଣ କରାଯାଇଥିଲା। ଚଳିତ ମାସ 7 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ 8ମରୁ ଉପରକୁ ସମସ୍ତ ଶ୍ରେଣୀର ଅଫ୍ଲାଇନ୍ ପାଠପଢ଼ା ଆରମ୍ଭ ହେବ। KG ଠାରୁ 7ମ ଶ୍ରେଣୀ ଯାଇ 14 ଫେବୃଆରୀ ଅଫ୍ଲାଇନ୍ କ୍ଲାସ୍ ହେବ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଏହା କହିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ପାଠ ପଢ଼ିବା ନେଇ ପିଲାମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ସେମାନେ ଚାହିଁଲେ ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ର ବିକଳ୍ପ ବାଛିପାରିବେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ଗୋଟିଏ ପଟେ ବିଜେପି ପୁଣି ଥରେ ଅକୁଣ୍ଠ ସମର୍ଥନ ପାଇଁ ସରକାର ଗଠନ ପାଇଁ ଯୋଜନା କରୁଥିବା ବେଳେ ବିରୋଧୀ ମେଣ୍ଟ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଏକ ବିଶାଳ ରୋଡ୍ ଶୋ ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ବିଜେପି ସପକ୍ଷରେ ଭୋଟ୍ ମାଗିଛନ୍ତି ଜେପି ନଡ୍ଡା। ଉତ୍ତରପ୍ରଦେଶର କୋସାମ୍ବିଠାରେ ଆଜି ବିଜେପିର ଏହି ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଛି। ପରୀକ୍ଷା ବାତିଲ ଦାବିରେ ଗର୍ଜିଲେ ଛାତ୍ରଛାତ୍ରୀ। ରାଜଧାନୀରେ 2ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ। କ୍ୱାର୍ଟରର ଓ ପରୀକ୍ଷା ଫଳ ଆଧାରରେ ମାର୍କ ଦେବାକୁ ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଘେରାଉ ଲାଗି ଶୋଭାଯାତ୍ରା କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆଜି ଯୁକ୍ତ 2 ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ କରାଯାଉ। ବର୍ଷ ସାରା ଠିକ୍ରେ ପାଠପଢ଼ା ହୋଇନଥିବାରୁ ସେମାନେ ଏଭଳି ଦାବି କରିଛନ୍ତି। ପରଜଙ୍ଗ ଜୁନିୟର କଲେଜ ଛାତ୍ରମାନେ ପରୀକ୍ଷା ବାତିଲ ନେଇ ପ୍ରାୟ 1 ଘଣ୍ଟା ଧରି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ। ପୋଲିସ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।